ନାହିଁ ନାହିଁର ଗାଁ ବାଞ୍ଜିକୋଟ ଉପାନ୍ତବାସୀଙ୍କୁ ଯୋଜନା ଧୋକା ପକ୍କା ରାସ୍ତାଟିଏ ପାଇଁ ମନରେ ଆଶା କାଦୁଅ ପଚପଚ କଚ୍ଚା ରାସ୍ତା ଏକମାତ୍ର ସାହା ଭରସା କଳାହାଣ୍ଡି କୋକସର ବ୍ଲକ ସାହାଜଖୋଲର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ବାଞ୍ଜିକୋଟ ଗାଁ ଗାଁରେ ଶହେରୁ ଉର୍ଦ୍ଧ ପରିବାର ବସବାସ କରୁଥିବା ବେଳେ ଏବେ ବି ରାସ୍ତା ସମସ୍ୟାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ ଗାଁର ମୁଖ୍ୟ ରାସ୍ତା କୁଶ୍ଚିତ କଦାକାର ଅବସ୍ଥାରେ ପଡ଼ିରହିଥିବା ବେଳେ ନିତିଦିନ ଯିବା ଆସିବା ପାଇଁ ଯେଉଁ ସମସ୍ୟା ଉପୁଜୁଛି ସେ କଥା ନ କହିବା ଭଲ ବର୍ଷାର ଅନ୍ୟ ଦିନରେ ଗ୍ରାମବାସୀ କଷ୍ଟେ ମଷ୍ଟେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ବଢ଼ିଯାଏ ଗ୍ରାମବାସୀଙ୍କ ଚିନ୍ତା ଦୀର୍ଘ ଦିନ ସ୍ୱାଧୀନ ହେଲା ଦିନ ଠାରୁ ପୁରା ଆମେ ନେଇକି ସେ ରାସ୍ତାରେ ଯାତାୟତ କରୁଛୁ ସରକାରକେ ଅନେକ ଥର ନିକେ ଦାବି କଲା ସତ୍ତ୍ୱେ ସରକାର ନିକେ କୌଣସି ସୁବିଧା ବି ନିକେ ରାସ୍ତା ବାବଦରେ ନିକେ ଶୁଣିବାର ବି ନାଇଁ କି ଆମର ରାସ୍ତା ନିକେ ଟୋଟାଲି କାମ ନାଇଁ ହେବାର ଦୁଃଖର ବିଷୟ ଯେନ୍ ଦିନ ନୁ ବିଜେଡ଼ି ସରକାର 25 ବର୍ଷ ଶାସନ କଲା ଓଡ଼ିଶାରେ ସେଦିନ ନୁ ଇ ଗୋତମୁଡ଼ା ପଞ୍ଚାୟତରୁ 3-3 ଜିଲ୍ଲା ପରିଷଦ ଆର୍ ଇ ବାଞ୍ଜିକୋଟ ଗାଁ ସାଇଡ଼ର ତୁମର ଚୋର୍ନିଦ୍ୱାର ଏବଂ କନକପୁରରୁ 4 ଥର ବିଜେଡ଼ି ସମର୍ଥିତ ସରପଞ୍ଚ ଅଛନ୍ ତାର ବାହାରେ ବି ଆଜି ପତେ ଇ ଆଦିବାସୀ ଅଧୁଷିତ ଅଞ୍ଚଲ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ବି ଭଲ ଭାବରେ ନେଇ ବନାଲା ଆଜି ପତେ ତାର ନୂଆ ଦୁଃଖର ବିଷୟ କିଛି କହିଲେ ନ ସରେ ଆଜ୍ଞା ଜଙ୍ଗଲ ଘେରା ବାଜିଙ୍କଟ ଗାଁର ମୁଖ୍ୟ ରାସ୍ତାଗୁଡ଼ିକ ନିଛାଟିଆ ଓ ପାଣି କାଦୁଅରେ ଭର୍ତ୍ତି ହୋଇଥିବା ବେଳେ ରାତିର ଅନ୍ଧାରରେ ଏହା ମରଣ ଯନ୍ତା ପାଲଟିଯାଏ ଭଲ ରାସ୍ତା ଅଭାବରୁ ଗାଁକୁ ଯାନବାହନ ଆସିବାରେ ଅସୁବିଧା ହୁଏ ଗାଁର ବିଭିନ୍ନ ମୌଳିକ ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ହେଲେ କୌଣସି ସୁଫଳ ମିଳିନାହିଁ ବିଗତ ସରକାରରେ ଧର୍ମଗଡ଼ ଅଞ୍ଚଳର ଜନପ୍ରତିନିଧି ମନ୍ତ୍ରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ ସୁଦ୍ଧା ଏହି ଗ୍ରାମକୁ ଅଣଦେଖା କରିଥିବା ଅଭିଯୋଗ କରନ୍ତି ଗ୍ରାମବାସୀ ପହିଲା ତ ଆଜ୍ଞା ଆମକେ ପୁରା ରୋଡ଼ ରାସ୍ତା ପୁରା ନେଇ ଆମର ରୋଡ଼ ରାସ୍ତା ହେବା ଯୋଗୁଁ ଆମେ ଯେତେ ଅସୁବିଧା କେନ୍ ହସ୍ପିଟାଲ ଗୋଟେ ନେଲା ବେଲେ ଯେନ୍ତା ଅସୁବିଧା ହେଇଛି ସରିଯିବାର କଥା କରିଦିନି ପାରିଲା ସେ ରୋଡ଼ ରାସ୍ତା ଆସିଲା ବେଲକେ ଅନ୍ୟ ବାଟକେ ବି ବିକି ଖେଇ ଦେଇଛନ୍ ରାସ୍ତା ଅସୁବିଧା ହେଇଯାଇଛି ଗାଡ଼ି ଘୋଡ଼ା ନେଇ ଆଇବା ଆମେ ଯଦି ଡେଲିଭରି ଯଦି କେସ ହେଲା ବେଲେ କେଟା ହେଲେ ଭାରେ ଲଦି କରି ନଉଛୁ ସବୁ ଏସବୁ ଭୋଟ ଦେଲୁ ଯେ ସବୁ ମା ଭୁନ ଜଗି କରି ହା ଲାଗେ ନା ଛେକଲୁ ଗାଡ଼ି କେ ଫୁନ ତ ନି ଏତକି ଦିନ ହେଲା ନି ଆବାର ନା 3-4 ମାସ ହେଇଗଲ ନା ଭୋଟ ନି ଦୁମ୍ବାଲି କରି ଛେକଲୁ ଗାଡ଼ି କେ ଖୋଟଲା ମଡାଲୁ ସବୁ ଲୋକ ଏଇଟା ଭର୍ତ୍ତି ହେଇଗଲୁ ଗାଁର ଲୋକ ଫୁନ ତ ନି ଆବାର ନା କସରବ ବ୍ଲକର ବହୁତ ଗୁଡ଼େ ଗାଁରେ ଗ୍ରାମୀଣ ରାସ୍ତା ଗ୍ରାମାଞ୍ଚଳର ରାସ୍ତାର ଅବସ୍ଥା ସାଂଘାତିକ ଅଛି ଆଉ ଏତାର ଉପରେ ଆମେ ଚର୍ଚ୍ଚା ରଖିଛୁ ଯେ ଏଇ ଗ୍ରାମାଞ୍ଚଳର ରାସ୍ତା କିଭଳି ଭାବରେ ସୁଧାର ଆସିବା ଆଉ ଯାହା ବିଭିନ୍ନ ବିଭାଗରେ ମଧ୍ୟ ଆମର ବିଭିନ୍ନ ସମୟରେ ଯେତେବେଳେ ତର୍ଜମା ଚାଲିଛି ଯେ ବହୁତ ଗୁଡ଼ିଏ ରାସ୍ତା କାମ ଆରମ୍ଭ ହେଇକରି ବର୍ଷ ବର୍ଷ ଧରିକରି ପଡ଼ି ରହିଥିବାର କଥା ବି ଆମର ଜ୍ଞାତକୁ ଆସୁଛେ ଆଉ ଯେତେ ଗୁଡ଼ିଏ ରାସ୍ତା ସରକାରୀ ଯୋଜନାରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇକରି କାମ ହେବା ପାଇଁ ଫାଇନାନ୍ସର ବ୍ୟବସ୍ଥା ଅଛି ତାକୁ ଡିପାର୍ଟମେଣ୍ଟାଲ ଅଧିକାରୀମାନଙ୍କ ସହିତ କଥା ହେଇକରି ତ୍ୱରିତ ଭାବରେ ତାକୁ ଆମେ କେନ୍ତା କରି ରାସ୍ତା କାମ ହେଇପାରିବା ଏବଂ ସେ ଯୋଜନା ସଫଳ ହେଇପାରିବା ଲୋକର ପାଖରେ ରାସ୍ତା ହେଇପାରିବା ଲୋକର ଚାଲିପାରିବେ ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ ନବୀନ ସରକାରରେ ଗ୍ରାମାଞ୍ଚଳର ଉନ୍ନତି ହୋଇଥିବା କୁହାଯାଉଥିବା ବେଳେ ଏ ହେଉଛି ବିକାଶର ଅସଲ ଚିତ୍ର ଗାଁକୁ ପକ୍କା ରାସ୍ତାଟିଏ ନାହିଁ ନାଲି ମାଟିର ଯେଉଁ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି ତାହା ବି ବର୍ଷାରେ କାଦୁଅ ପଚପଚ ହୋଇଯାଉଛି ଫଳରେ ଯିବା ଆସିବାରେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ